ଅଜ୍ଞାତ ଫଳାଫଳ ଟ୍ରେନ୍ରେ ଆଗରେ ବିଜେଡି। ପ୍ରଥମ ଦିନର ଗଣତିରେ ଶାସକ ଦଳକୁ ବଡ଼ ସଫଳତା। 315 ଜିଲ୍ଲା ପରିଷଦ ଆସନରୁ ପ୍ରାୟ 250ରୁ ଅଧିକ ସିଟ୍ ହାତେଇବାକୁ ଯାଉଛି ବିଜେଡି। ଉପକୂଳରୁ ଉପାନ୍ତ ସବୁଠି ବିରୋଧୀଙ୍କୁ ପଛରେ ପକାଇ ଟ୍ରେନ୍ରେ ଆଗରେ ଶାସକ ଦଳ। କେବଳ ଖୋର୍ଦ୍ଧା, କଳାହାଣ୍ଡି, ରାୟଗଡ଼ା, ବରଗଡ଼ ଓ କୋରାପୁଟ ଭଳି କିଛି ଜିଲ୍ଲାରେ ବିରୋଧୀ କିଛିଟା ଆସନ ପାଇବାକୁ ଯାଉଥିବା ବେଳେ ବାକି ସବୁଠି ଚାଲିଛି ବିଜେଡିର ରାଜ। ଯଦି ଏହିପରି ଟ୍ରେଣ୍ଡ ଜାରି ରୁହେ ତେବେ ଶାସକ ଦଳ 2017 ନିର୍ବାଚନ ଫଳାଫଳଠୁ ବେଶ ଅଧିକ ଭଲ କରିବ ବୋଲି ଚର୍ଚ୍ଚା ହେଉଛି। ସେପଟେ ମାଳମାଳ ପ୍ରସଙ୍ଗ ଓ ସରକାରୀ ବିରୋଧୀ ହାୱା ସତ୍ତ୍ୱେ କାହିଁକି ଏପରି ଫଳାଫଳ ବୋଲି ସାଧାରଣରେ ଖୁବ୍ ଚର୍ଚ୍ଚା ଆଲୋଚନା ହେଉଛି। ଶାସକ ଦଳର ଅର୍ଥବଳ, ବାହୁବଳ ଓ ସରକାରୀ କଳର ବ୍ୟବହାର ଏବଂ ଚଳିତ ନିର୍ବାଚନରେ ପ୍ରଚୁର ମାତ୍ରାରେ ବୁଥ୍ ରିଗିଂ କୌଣସି ପ୍ରସଙ୍ଗର ପ୍ରାସଙ୍ଗିକତା ରଖିଲା ନାହିଁ। ଆଉ ଏହା ମଧ୍ୟ ଚର୍ଚ୍ଚା ହେଉଛି ରାଜ୍ୟରେ ମଣ୍ଡି ଅବ୍ୟବସ୍ଥା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଭଳି ମାଳମାଳ ପ୍ରସଙ୍ଗ ସହ ସରକାର ବିରୋଧୀ ହାୱାର ଅଣ୍ଡର କରେଣ୍ଟ ଥିବା ସତ୍ତ୍ୱେ ବି ବିରୋଧୀ ଏହାକୁ ଭୋଟରେ ପ୍ରତିଫଳିତ କରିପାରି ନାହାନ୍ତି। ଜେନେରାଲ ଇଲେକ୍ସନ ବାଇ ଇଲେକ୍ସନ ଯେମିତି ଲଢୁଛି ବିଜୁ ଜନତା ଦଳ ସେମିତି ଲଢ଼ିଲା, ତେଣୁ ଆମେ ସେ ସ୍ତର ପର୍ଯ୍ୟନ୍ତ ଯାଇପାରିଲୁ ନାହିଁ। ବିଜେପି କହୁଥିଲା ଆମେ ସେକେଣ୍ଡ ପୋଜିସନ ହବୁ, ସେ ନୁହଁ। ଆଜି କାଲି ଦୁଇ ଦିନ ଗଣା ସରୁ ତାପରେ ମୁଁ ରେଜଲ୍ଟ କହିବି। ମୁଁ କହିଛି ସେକେଣ୍ଡ ହବ କଂଗ୍ରେସ, ଥାର୍ଡ ହବ ବିଜେପି। ବୁଥ୍ ରେଗିଂ ଫେଗିଂର ପ୍ରଶ୍ନ ନାହିଁ, ସେ କଥା ହିଁ କହିବେ ଯେତେବେଳେ ଜଣେ ନିର୍ବାଚନରେ ପରାଜୟ ହବ, ଏ କଥା ହିଁ କହିବେ। ଏ ରେଗିଂ ହେଇଗଲା, ଇଏ ହେଇଗଲା, ସିଏ ହେଇଗଲା, ଏହା ତା ଛଡ଼ା ଅନ୍ୟ କିଛି ରାସ୍ତା ନାହିଁ ତାଙ୍କୁ କହିବା। ଏବେ ନଜର ପକାନ୍ତୁ ପୂର୍ବରୁ ବିଜେଡି, ବିଜେପି ଓ କଂଗ୍ରେସର କଣ ରହିଥିଲା ବିଭିନ୍ନ ନିର୍ବାଚନୀ ଫଳାଫଳ। ଗତ 2017 ପଞ୍ଚାୟତ ନିର୍ବାଚନ ଶାସକ ଦଳ ପାଇଁ ବେଶ ମହଙ୍ଗା ସାବ୍ୟସ୍ତ ହୋଇଥିଲା। 2012 ତୁଳନାରେ 2017ରେ ଶାସକ ଦଳକୁ ଶକ୍ତ ଧକ୍କା ଲାଗିଥିଲା। ଦଳର ଜିଲ୍ଲା ପରିଷଦ ଆସନ ସଂଖ୍ୟା 654ରୁ ସିଧାସଳଖ 473କୁ ଖସି ଆସିଥିଲା। ସେହିପରି 2017 ପଞ୍ଚାୟତ ନିର୍ବାଚନରେ କଂଗ୍ରେସକୁ ପଛରେ ପକାଇ ଶାସକ ଦଳକୁ ମାତ୍ ଦେଇଥିଲା ବିଜେପି। ଦଳର ଜିଲ୍ଲା ପରିଷଦ ଆସନ ସଂଖ୍ୟା 36ରୁ ବଢି 297କୁ ଛୁଇଁଥିଲା। ମାତ୍ର ଏହି ସମୟରେ କଂଗ୍ରେସ 128 ଆସନରୁ ଖସି 60ରେ ସୀମିତ ରହିଥିଲା। ତେବେ 2017 ପଞ୍ଚାୟତ ନିର୍ବାଚନରେ ମୋଟ 5ଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିବା ବେଳେ 846 ଜିଲ୍ଲା ପରିଷଦ ଆସନରୁ 473 ଶାସକ ଦଳ ବିଜେପି 297 ଓ କଂଗ୍ରେସ 60ଟି ଆସନ ପାଇଥିଲେ। ସେହିପରି 2017 ପଞ୍ଚାୟତ ନିର୍ବାଚନରେ ବିଜେଡି 42.15% ସହ ପ୍ରଥମ ସ୍ଥାନରେ ରହିଥିବା ବେଳେ 34.12% ସହ ଦ୍ୱିତୀୟ ସ୍ଥାନରେ ଥିଲା ବିଜେପି। 2012ରେ ତୃତୀୟ ସ୍ଥାନରେ ଥିବା ବିଜେପି ଲମ୍ଜମ୍ପ ମାରି ପହଞ୍ଚିଥିଲା ଦ୍ୱିତୀୟ ସ୍ଥାନରେ। କଂଗ୍ରେସ 18.64% ସହ ଖସି ଆସିଲା ତୃତୀୟ ସ୍ଥାନକୁ। 2019 ବିଧାନସଭା ନିର୍ବାଚନରେ ବିଜେଡି 44.8% ଭୋଟ ମିଳିଥିବା ବେଳେ ବିଜେପିକୁ 32.6% ଓ କଂଗ୍ରେସକୁ ମିଳିଥିଲା ମାତ୍ର 16.7% ଭୋଟ। ମୁଖ୍ୟ ବିରୋଧୀ ଦଳ ହୋଇଥିଲା ବିଜେପି, କଂଗ୍ରେସ ଖସିଲା 3 ନମ୍ବରକୁ। 2019 ଲୋକସଭା ନିର୍ବାଚନରେ ଜବରଦସ୍ତ ସଫଳତା ମିଳିଥିଲା ବିଜେପିକୁ, 8 ଆସନ ସହ 38.37% ଭୋଟ। ବିଜେଡିକୁ 42.76% ଭୋଟ ଏବଂ କଂଗ୍ରେସକୁ ମାତ୍ର 14.73% ଭୋଟ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।